आम सिद्धार्थ भक्ति चैनल तरफ आपण मानक समस्त सादरे नमन। कार्तिक महात्म्य तृतीय अध्याय आगर आम प्रथम अध्याय एवं द्वितीय अध्याय श्रवण कर सारी था। आज श्रवण करवा तृतीय अध्याय। प्रतिदिन भली आम सांगे अच्छा श्रीमंदिर अनन्य सेवायत जेकि मानगोविंद महोदय आसतु तक स्वागत जनवा। मानगोविंद महोदय आम सिद्धार्थ भक्ति चैनल तरफ आपण को स्वागत। आज आम जीवा तृतीय अध्याय कार्तिक महात्म्यर द्वितीय अध्याय पर्यंत बड़ सुंदर भाव आपण आमको श्रवण कराइले तेबे अनुरोध करी आपण आज आम तृतीय अध्याय को आरंभ कर। सुण सकल मुनि जने सत्याजे श्रीकृष्ण वचने आपणा पूर्व कर्म शुणि आनंदे मने मने गुणी पति चरण तले पड़ी कहइबे निकर जोड़ी भोनाथ कर अनुग्रह कार्तिक व्रत कथा कह पूर्वे प्रकाश हेला काहू तुम्भर एड़े प्रिय जहू तेणु शुणी श्रद्धा मोर भो प्रभु अनुग्रह कर। सुंदर कथा टीए पचारे सत्यभामा निज जन्मर पूर्व वृत्तांत शुणी सारा श्रीकृष्ण पाखरे थरे तो पाद धरी एतिकी शुणिले पुणी आउरी थरे पाद तले पड़गले बारंबार नतमस्तक हवा माँ को ठारु शिख सत्यभामा को ठारु शिख पति चरण को धरी कहते मु सेते बेले अज्ञतावशत कार्तिक व्रत करी। प्रकृत रे कथा तो देखु से गुणवती रूप से जो कार्तिक व्रत करते समस्ते करार सहित पालन करी मुझे पालन करुच्ची जदि मुजाणत पालन करने द्वारा एत बड़ पुण्य लाभ कली तेल प्रकृत में केमिति से कार्तिक व्रतर महिमा कौन आते वर्णना करना तेणु शुणी श्रद्धा मोर भो प्रभु अनुग्रह कर मत कार्तिक व्रतर महात्मा कथा श्रवण करातु मु अनुग्रह कहे मत अनुग्रह करतु भगवान पुणी कौन कहते आसतु शुणा सत्यावचन ऋषि केश कार्तिक महिमा विशेष कहती पूर्व कलाकृति बोलती शुण सत्या सती पूर्वे जे पृथु दंड धारी नारद पादे पूजा करी ए प्रश्न करी से कही नृपति कहुची शुण एवे कार्तिक व्रतर प्रस्तावे कल्प अंतरे हुए जुगे धरणी कर्म भोगा भोगे अनंत कोटि जीव जात पालन देव दैवत संसार हेले अवतार सिंधु नंदन शंखासुर। सुंदर कथा ये कार्तिक मासर महात्मा कहिबाकु जाई कार्तिक व्रतर पालन कथा कहिबाकु जाई भगवान सिंधु नंदन शंखासुर उत्पत्ति कथा टी आरंभ कले। एपटे भगवान श्रीकृष्ण बड़ खुशी सहित कहते धन्य तुम्हें सत्यभामा जे कि कार्तिक व्रत कार्तिक व्रतर कथा को श्रवण करिवार तुम्हारे एते श्रद्धा तेणु मु वर्तमान तुमको से कार्तिक व्रत कथा कहूँ पूर्वे जे पृथु दंड धरे पृथु नाम जड़े राजा थिले कथा को से पृथु नारद को पचारी जो कथा तुम्हें मत पचारुच कार्तिक व्रतर कथा ताले पृथु जो पृथु भगवान कही मत 10,000 कान दि कहीं मत 10,000 कान यहीपाई दि मुवल तुमरी कथा ही शुणी तेणु पृथु राजा या सत्यजुगर कथा ये पृथु राजा नारद को एक पचारे आज तुम्हें मत पचारुच तेणु मु तुमको कहूँ जे सिंधु नंदन नाम शंखासुर नाम जड़े राक्षस उत्पन्न होला से कथाटी शुण एवं जी आग कर्मे असुर बुद्धि घेनी बड़े जेणी लालोक तीनी ब्रह्मारी सुर साध्य करी सर्वसंपद अर्थ करी वेद पुराण शास्त्र मूले जेणे आणी लाभुज बड़े गुपते रखी सिंधु मध्य नित्य ऐरी कूल साधे
देव आउ राग यक्ष नर सबुठि देला दुख घोर वेद विहीने मुनि जने होम न कले हुतासने हवि न पाई सुर लोके वंचन्ति दुख अतिरेक संसार न पारंति भले शस्य विहीने जंतु मले तारेखि देव परमेष्टि वेद विहुने मने कष्टि सकल सुर मुनि तुले वैकुंठ भुवन कु गले। सुंदर कथाटिए शंखासुर जो असुर दीतिंक दैत्यंकर उत्पत्ति अदितिंक देवता माने एठी फरक रहिला कौन ना शंखासुर उत्पात बहुत हो गला जीए अन्य को दुख दबारे धुरंधर से कौन दानव जीए अन्यर दुख को दूर करिवारे धुरंधर सीए देवता ठीक जे अन्यर दुख को मानिवर धुरंधर ताकू कौन कह जाए मानव तेणु ये देव मानव ये उभय शंखासुर जोगु कष्ट पाइले पुणी एटी आउ टिके पूर्वरु लेखिथिले कौन सुंदर कथाटी लेखिथिले कल्पे अंतरे कृत जुगे धरणी कर्म भोगा भोगे से धरणीर भोगा भोगरे एटी शंखासुर उत्पत्ति जदियो भिन्न एथिपाई किंतु भगवान कहले उत्पत्ति शंखासुर हैला कल्पे अंतरे कल्प जहाँ कहा जाए अनेक कल्प दूर से 432 कोटी वर्ष गोटे कल्प हुए तेणु ये जेतेबेले उत्पात कला सेतेबेले देवता माने दुख प्रकाश कले देवता माने दुख प्रकाश रे मानव माने स्वभाव जोड़ी देवता माने शांति अर्थ सूर्य ठीक समय उदय न होले अंधार चंद्र आलम न पाइले जदि चंद्र को किरण न पड़िबो उद्भिद माने आसीबेनी वृक्ष आयुर्वेदिक नष्ट होइजिबो आयुर्वेदिक रो चंद्र को किरण रु उद्भिद माने ही ताको पान करंदी समरस तेणु करी जदि चंद्र किरण न पड़े उद्भिद मानकर मध्य उदेइबेनी तेणु करी ये समस्त जेतेबेले दुख रहले मानव तो सब तेणु कोन कले सीधा पहुंचिले कोठी हेड ऑफिस रे आ पाखरे नुह हेड ऑफिस कोडे ना वैकुंठपुर वैकुंठपुर रे वैकुंठ अधिपति जिए जलादि शयन तांकरी पाके काईना शेषु को जतेबेले संकट पड़े जीव कोन करे हे मधुसूदनम जय मधुसूदनम जय जय मधुसूदनम आरंभ कर दिंदी तेने ए माने जाई के वैकुंठ अधिपति को पाखरे पहुंचले कोन कले देखिबा विष्णुर जोग निद्रा काले समस्ते श्रीपंकज तले पाद उभारी शिर करि स्तुति करहि वेद बर नमस्ते प्रभु ब्रह्म राशि अशेष गुण ग्रामवासी सकल लोक परे रही भाव विचारे भाव ग्राही तु अंतर्गत वार्ता जानु तोते गोचर सर्व तेणु जे जन महाभय पाई तोर चरणे चित्त देई शरण जंती तोर पारे तु तांकु रखु अप्रमारे विनाशु विपद वेदना तेणु तो नाम वज्रसेना तेणु सकल लोक पाले शरण तो पाद कमले प्रसन्न होई दुख देख घोर असुर दंडु रख सागर सुत शंखासुर बले हरिला वेद मोर रखिला दुर्गम जल दे तेणु सरिला मोर बुद्धि आउ पाय किछि नाई तो भी नुआ हे भाव ग्राही आम्भ गुहारी करने सुण ससुर मारि वेद बाण वेदांग राम तोर कही मोते उद्धर नाथ तुहि मोते उद्धर नाथ तुहि वेदांग नाम तोर बही केते सुंदर कथाटिए देवता मानक सहित देवता माने जेतेबेले जाई पहुंची थिले ब्रह्मा को पाखरे ब्रह्मा शंखासुर को मारिबा पाई मध्य तांकर से समर्थ नथिला कारण शंखासुर एमिति कीर्ति कला वेद को चोरी नहीं गला एठी कौन हुए अनेक पुराण अनेक ग्रंथ अनेक इतिहासकार बा जो माने पांडित्य बा पंडित मानक दर्शन को जदि तर्जमा करा जाए शंखासुर वेद को चोरी नहीं जीवा यार एक भिन्न दर्शन मिले केतक कथार आसे वेद सेतेबेले लिपि हो नाला शंखासुर नेला केमिति ये गोटे दर्शन अन्य पक्षरे कथा आसे शंखासुर ब्रह्मा जेतेबेले वेद शुणुले शंखासुर ता श्रवण करितिला जेमिति राहु अमृत पान करने को लुचिकी बसी भगवान तार मस्तक काटिदे ठीक से शंखासुर वेद श्रवण करने द्वारा शंखासुर उत्पात बढ़ी जावा द्वारा कहीं दैवाधीनम जगत सर्वम तद दैव मंत्राधीनम तद मंत्र ब्राह्मणाधीनम ब्राह्मणा मम सर्वदेव देव अर्थ ये कथा आसला कौन मंत्रगुड़िक सब वेदर गोटे गोटे अक्षर गोटे गोटे स्वतंत्र मंत्र
ତତ୍କାଳୀନ ସମୟରେ ମନ୍ତ୍ର ହିଁ କାମ କରୁଥିଲା। ତାପରେ କ'ଣ ହେଲା, ତନ୍ତ୍ର କାମ କଲା। ତନ୍ତ୍ର କାମ କରିସାରିବା ପରେ ଧୀରେ ଧୀରେ ବର୍ତ୍ତମାନର ଅବସ୍ଥା ମାନେ ଯାହା ଚାଲିଲା, ତାପରେ ଯନ୍ତ୍ର କାମ କଲା। ବର୍ତ୍ତମାନ କ'ଣ କହୁଛି ନା, ଷଡ଼ଯନ୍ତ୍ର ହିଁ କାମ କରୁଛି, ଆ ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ତତ୍କାଳୀନ ସମୟରେ ମନ୍ତ୍ରଗୁଡ଼ିକ ଶୁଣିଦେବା ଦ୍ୱାରା ସେ ରାକ୍ଷସର ଏତେ ମାନେ ପ୍ରବୃତ୍ତି, ତା ଭଲ ଭାବରେ ସିଏ ମନେ ରଖିକି କାର୍ଯ୍ୟ ବି କରିଦେଇଥିଲା। ଯାହା ପାଖରେ କିଛି ଗୁଡ଼ିଏ ବଦଗୁଣ ଥିବ, ଯେମିତି ଦେଖିବେ ଜଣଙ୍କର ଆଇସାଇଡ଼୍ରେ ଦୋଷ ଅଛି, ତା କାନ ଗୁଡ଼ିକ ଭାରି ପ୍ରଖର ଥିବ। ଯାହାର କାନର ଶୁଭିବା ଦୋଷ ଟିକେ କମ୍ ଅଛି, ତା ଆଖି ପ୍ରଖରତା ଅଧିକ ଥିବ। ତେଣୁ ଶଙ୍ଖାସୁର ଜାତିର ଅସୁର ପ୍ରକୃତି, ପୁଣି ସାଗର ନନ୍ଦନ ଅର୍ଥାତ୍ ସାଗର ରାଜା ଯିଏ ବରୁଣ, ବରୁଣଙ୍କ ପୁତ୍ର ସିଏ, ବୁଦ୍ଧି ଭ୍ରଷ୍ଟ ହେଲେ ଦାନବ ହୁଏ। ତେଣୁକରି ଶୁଣିକି ଯେତେବେଳେ ମନେ ରହିଯାଇଛି, ଇଏ ଗୋଟିଏ ଦର୍ଶନ। ଅନ୍ୟ ଦର୍ଶନ ଯାହା କାର୍ତ୍ତିକ ପୁରାଣ ମହାଦେବ ଦାସ ବର୍ଣ୍ଣନା କରୁଛନ୍ତି, ଏଥିରେ ବର୍ଣ୍ଣନା ଆସୁଛି କ'ଣ, ବେଦ ଚୋରି କରି ନେଇଯିବା। ବେଦ ଚୋରିଟା ପ୍ରକୃତ ଏଇଆ ହିଁ ଆସେ ଯେ ବେଦକୁ ସେ ଶ୍ରବଣ କରିବା, ତ ଲୁଚେଇ ଚୋରେଇକି ଶ୍ରବଣ କରିବା, ଯେମିତି ଏକଲବ୍ୟର ଆଙ୍ଗୁଠିକି ମାନେ କାଟି ମାଗିଥିଲେ ଲୁଚିକିରି ଗୁରୁଦ୍ରୋଣଙ୍କୁ, ଠିକ୍ ସେଇଭଳି ଉଦାହରଣରେ। ତାପରେ ଭଗବାନଙ୍କ ପାଖରେ ସମସ୍ତେ ଯାଇ ପହଞ୍ଚନ୍ତି, ଏମିତିକି ବ୍ରହ୍ମା। କାହିଁକିନା ପ୍ରତି ଯୁଗରେ ଭଗବାନ ଯେତେବେଳେ ଅବତାର ନିଅନ୍ତି, ସେତେବେଳେ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରିବାରେ ବ୍ରହ୍ମାଦି ଦେବଗଣ ଏକାଠି ହୁଅନ୍ତି। ରାମାୟଣ ସେଇଥିରୁ ଆରମ୍ଭ, ଆପଣଙ୍କର ଭାଗବତ ଶ୍ରୀକୃଷ୍ଣ ଜନ୍ମ, ଯଦା ଯଦେହ ଧର୍ମସ୍ୟ। ମହାଭାରତରେ କ'ଣ କୁହାଗଲା, ଯଦା ଯଦାହି ଧର୍ମସ୍ୟ। ନବମ ସ୍କନ୍ଦ ଚବିଶ ଶ୍ଳୋକରେ ଭାଗବତରେ ଯଦା ଯଦେହ ଧର୍ମସ୍ୟ କ୍ଷୟମା ବୃଦ୍ଧି ପାପ ମନଃ ତଦପି ଭଗବାନ ଇଶ ଆତ୍ମାନାଂ ସୃଜତେ ହରି। ମାନେ ଏଠି ଓଡ଼ିଆ କରିଦେଲେ ସନ୍ଥ ଜଗନ୍ନାଥ ଦାସ, ଯେକାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟ ସେକାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଭଗବାନ କ'ଣ କରିଲେ ନା, ଶଙ୍ଖାସୁରକୁ ବଧ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ଏମାନେ ଯେତେ ତୁମେ ନିର୍ଭୀକ ରୁହ। ବର୍ତ୍ତମାନ ଭଗବାନଙ୍କ ପାଖରେ ତ ସମସ୍ତେ ପହଞ୍ଚି ଯାଇଛନ୍ତି, ଜାଣିଲେ ପ୍ରଭୁ ଚକ୍ରପାଣି, ଏମାନେ ସ୍ତୁତି ବଣିଛନ୍ତି। ଜଗନ୍ନାଥ ତ କ୍ଷୀରାବ୍ଦି ଶୟନରେ ଅଛନ୍ତି, ବର୍ତ୍ତମାନ ସ୍ତୁତି କରିଛନ୍ତି। ତାପରେ ଭଗବାନ କ'ଣ କହୁଛନ୍ତି ଏଇଠି ଶୁଣିବା। ନିଦ୍ରା ଉପେକ୍ଷି ନ ରହରି ପଦ୍ମ ଆସନେ ବି ଯେ କରି ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସୁରଭ ସୁରେ ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷ। ବାସ ବାସ, ଏଇଠି କଥାଟି ଠିକ ଜାଗାରେ ରହିଲା। ଭଗବାନ ଅନନ୍ତ ଶୟନରେ ଥିଲେ, ପ୍ରକୃତରେ ଭଗବାନ କେବେ ଶୟନ କରିନଥାନ୍ତି। ସୁନ୍ଦର କଥାଟିଏ, ଭଗବାନ ଯୋଗ ନିଦ୍ରାରେ ଯେତେବେଳେ ଅଭୀଷ୍ଟ ଥାନ୍ତି, ସେତେବେଳେ ସମଗ୍ର ଜଗତକୁ ସେ ଦୃଷ୍ଟି ନିକ୍ଷେପ କରୁଥାନ୍ତି। କ'ଣ ନା, ଭଗବାନ ଶୟନ କରିଛନ୍ତି, ଯାହାଦ୍ୱାରା ଯେଉଁ ଭୃଗୁ ଯାଇକି ପହଞ୍ଚିଥିଲେ, ସିଧା ପ୍ରହାରଟିଏ କରିଥିଲେ ପାଦ ପ୍ରହାର, ଶ୍ରୀବତ୍ସ ବ୍ରାହ୍ମଣଙ୍କ ପାଦ ପ୍ରହାର, ଏହା ଭାବିଥିଲେ ଯେ ଯୋ ପାଲକ ହେ ଓ ଘାଲକ ନେଇ ହୋ ସକ୍ତା ହେ, ଯୋ ଘାଲକ ହେ ଓ ପାଲକ ଏ ସେ ହୋ ସକ୍ତା ହେ। ତେଣୁ ଇଏ ଶୋଇଛନ୍ତି କ'ଣ, ଇଏ ସୃଷ୍ଟିକି ପାଳିଲା ଲୋକ, ଇଏ ଯଦି ଶୋଇବ, ଗୋଟେ ଦରୱାନ ଯିଏ ସମସ୍ତଙ୍କୁ ଜଗିଛି ସିଏ ଯଦି ଶୋଇବ, ମାଲିକ ରଖିବ ତାକୁ। ତେଣୁ ଇଏ ଯାଇ ଗୋଟେ, କିନ୍ତୁ ସେତେବେଳେ ସେ ଜାଣିଲେ ଯେ ପ୍ରକୃତରେ ସେ ଶୋଇନଥିଲେ, ଇଏ ସମଗ୍ର ସୃଷ୍ଟିକି ସେ ମାନେ ନିରୀକ୍ଷଣ କରୁଥିଲେ, ଆତ୍ମା ସଚେତନରେ ସେ ଭାବୁଥିଲେ। ଠିକ୍ ସେହିଭଳି ଭଗବାନ ଯେତେବେଳେ ଉଠିଲେ ବା ସେଠି ଜାଣିଲେ ଏମାନେ ସମସ୍ତେ ଆସିଛନ୍ତି, ତେଣୁ ସେଠି କ'ଣ କହୁଛନ୍ତି, ଆମ୍ଭେ ଜାଣିଲୁ ବିଶେଷ, ଅର୍ଥାତ୍ ତୁମେ ଯେତେବେଳେ ପହଞ୍ଚିଲ, ଏଥର କ'ଣ କହୁଛନ୍ତି ଭଗବାନ ଶୁଣିବା। ଯେ ହରି ଅଛି ତୁମ୍ଭ ଶ୍ରୀ ସାଗର ସେ ଅବତରି ମୁଁ ହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ। ବାସ ବାସ, ଅତି ସୁନ୍ଦର, ଅତି ଶୀଘ୍ର ବରଦାନ ମିଳିଗଲା। ଯିଏ ତୁମର ଶ୍ରୀ ହରିଛି ବା ତୁମକୁ ଶ୍ରୀହୀନ କରିଛି, ମୁଁ ତାର ପ୍ରାଣ ଘେନିବି। ଆ ପରେ ବର୍ତ୍ତମାନ କହିଚାଲିବେ କେମିତି ନେବେ, କ'ଣ କରିବେ କହିଚାଲିବେ। ବିଷ୍ଣୁର୍ବାଚ ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ କାର୍ତ୍ତିକ ମାସେ ପ୍ରାପ୍ତ ସ୍ନାନ ଆବରି ତୁଳସୀ ସେବନ ହୋଇବେ ନିରାମିଷ ଭୋଜି କ୍ରୋଧ ମତ୍ସ୍ୟର ମୋହ ତେଜି ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ଦନୁତନୟ କହି ମହାଦେବ ଦାସ କାର୍ତ୍ତିକ ବ୍ରତେ ହରି ତୋଷ ଧନ୍ୟ ମର୍ଯ୍ୟଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ। ଏଥି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାରେ ଶଙ୍ଖାସୁର ବେଦ ହରଣେ ନାମ ତୃତୀୟୋଧ୍ୟାୟ। ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ସାଙ୍ଗେ ସାଙ୍ଗେ କହିଦେଲେ ମୁଁ ତାକୁ ବଧ କରିବି, କିନ୍ତୁ ଭଗବାନଙ୍କ ଶଙ୍ଖାସୁରକୁ ମାରିବାରେ ଦେବତାମାନଙ୍କ ପାଇଁ ଗୋଟେ ସର୍ତ୍ତ ଦେଇଗଲେ। ଏଇଠି ଟିକେ ଭଲ ଭାବରେ ଏତ ଲେଖିଦେଲେ ସେଇଠି ଅଧ୍ୟାୟ ସରିଯାଇଥାନ୍ତା। ଏ ଯେତେବେଳେ ଲେଖିଲେ ଯେ ହରି ଅଛି ତୁମ ଶ୍ରୀ ସାଗର ଅଂଶେ ଅବତରି ମୁଁ ହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମେ ଶୁଣ। ଏଠି ସମସ୍ତେ ତୁମେ ଶୁଣ କହିବାର ଅର୍ଥ କ'ଣ ହେଲା ନା, ସମସ୍ତେ ତୁମେ ଶୁଣ ଅର୍ଥ
ଧରଣୀର ଭୋଗାଭୋଗ ଯୋଗୁଁ ଯେଉଁ ଶଙ୍ଖାସୁରର ଜନ୍ମ, ସେ ଭୋଗାଭୋଗର ଉପଦେଶଟି ଦେଉଛନ୍ତି। ତୁମେ କ'ଣ କରିବ ନା, ସମସ୍ତେ ଏବେ ଯାଅ, ଆଜିଠାରୁ ତୁମେ ଯାଇକି ଯଜ୍ଞ ଆଚରଣ କର, କାରଣ ଦେବତାମାନେ ବେଳେ ବେଳେ ଭୋଗରେ ଆଚରଣ ରହିଯାଆନ୍ତି। ତେଣୁ ରମ୍ଭା, ଉର୍ବଶୀ, ମେନକା, ଅପ୍ସରା, ଯେତେ ସବୁ ନୃତ୍ୟାଙ୍ଗନା, ଏଗୁଡ଼ାକ ସବୁ ରହିବା ଦ୍ୱାରା ଦୁନିଆ ପାଲା ମଧ୍ୟ ହୁଏ। ତେଣୁକରି ଯାହାକୁ ଅର୍ଜୁନ ମଧ୍ୟ ତୁଚ୍ଛ ମନେ କଲେ, ଯେଉଁ ଦର୍ଶନ ଆସେ, ତେଣୁ ସାଙ୍ଗେ ସାଙ୍ଗେ ଭଗବାନ ଉପଦେଶ ଦେଲେ ଯେ ତୁମେ ଯାଅ, କ'ଣ କରିବ ନା ଯଜ୍ଞ କରିବ। ଆଚ୍ଛା, ଖାଲି ଯଜ୍ଞ କରିବନି, ହୋଇବ ନିରାମିଷ ଭୋଜନ। ଖାଲି ସେତିକି ନୁହଁ, କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ। ଗୋଟେ ବଢ଼ିଆ କଥା କହିଲେ, ସେ କହିଲେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ତୁମେ କର ଆଗ। ଦର୍ଶକ ବନ୍ଧୁ, ଦେବତାମାନେ ପ୍ରକୃତରେ ଆଗ ଏ ମାସକୁ ପାଳନ କରନ୍ତି, ପରେ ଆମେ ମାନବ। ଆମମାନଙ୍କ ପାଇଁ ଯଦିଓ ଗ୍ରନ୍ଥ ଅଛି, ଦେବତାମାନଙ୍କ ପାଇଁ ନିୟମ ଅଛି। କଳିଯୁଗରେ ସାଧାରଣ ମାନବ ଇଏ କ'ଣ କରେ ନା, ଯଦି ମାସ କାର୍ତ୍ତିକ ପୁରା ପାଳନ ନ କରେ, ତା ପାଇଁ ମଧ୍ୟ ପଞ୍ଚକର ବିଧି ରଖାଯାଇଛି, କିନ୍ତୁ ଦେବତାମାନଙ୍କ ପାଇଁ ମାଫ ନାହିଁ। କାହିଁକି ନା, ଭଲ ପଢ଼ୁଥିବା ପିଲାଟା ଯଦି ଭୁଲ କଲା ଗୋଟିଏ, ତାକୁ ସାରେ ବେଶୀ ବାଡ଼ାନ୍ତି, ଆଉ ଯିଏ ଭୁଲ କରି ଚାଲିଥିବ ସିଏ ଯଦି ଗୋଟେ ଠିକ୍ କଲା, ତାକୁ ବେଶୀ ଖୁସି ହୁଅନ୍ତି। କାରଣ ଭଲ ପିଲା ଯଦି ଭୁଲ କରେ, ସେ ଭୁଲକୁ ନ ଧରାଯାଏ, ଶାସ୍ତି ନ ଦିଆଯାଏ, ତାହେଲେ ସେ ଆଗକୁ ଆଗକୁ ବେଶୀ ଭୁଲ କରିବ, ଭୁଲ କରିବ। ଏଠି ଦେବତାମାନଙ୍କୁ ଭଗବାନ ସେୟା କହିଲେ, ତୁମେ ଯାଅ, ବର୍ତ୍ତମାନ ତୁମର ଯଜ୍ଞ ଫଜ୍ଞ ତ ସବୁ ହେଇପାରିବ, ମୁଁ ତ ତାର ପ୍ରାଣ ଘେନିବି, ତ ତୁମେ କ'ଣ କର, ତୁମର କାମ ବର୍ତ୍ତମାନ କିଛି ନାହିଁ, ତୁମେ ଯାଅ ଯଜ୍ଞ କର, କାର୍ତ୍ତିକ ପ୍ରାତଃ ସ୍ନାନ କର, ତାପରେ ପୁଣି କ'ଣ କହିଲେ, ପୁଣି ନିରାମିଷ ଭୋଜି ହବ। ଅର୍ଥାତ୍ ଏଇଠି ଦେଖନ୍ତୁ, ଦେବତାମାନେ କ'ଣ ଆମିଷ ଭୋଜି? ଏଇଠି ପ୍ରଶ୍ନଟି ଅତି ମାନେ ଗୁରୁତ୍ୱର କଥାଟି ଲେଖା ହେଇଛି। ଏଠି ଆମିଷ କାହାକୁ କୁହାଯାଏ, ଏହାର ବର୍ଣ୍ଣନା ସ୍ୱତନ୍ତ୍ର, କାରଣ ପଞ୍ଚମକାରରେ, ପଞ୍ଚମକାର ଠାରୁ ତୁମେ ଦୂରରେ ରୁହ। ମଦ, ମତ୍ସ୍ୟ, କାମ, କ୍ରୋଧ, ଲୋଭ, ମୋହ, ଇଏ ଷଡ଼ ରିପୁ। ଏପଟେ ଆସିଗଲା ମଦ, ମତ୍ସ୍ୟ, ମାଂସ, ମୁଦ୍ରା, ମୈଥୁନ, ଏଗୁଡ଼ିକରୁ ମଧ୍ୟ ତୁମେ ଦୂରରେ ରୁହ। ଅର୍ଥାତ୍ ଯେଉଁମାନେ ଦେବ ଅଂଶୀ, ତୁମେମାନେ ଦେବତାମାନେ, ତୁମେ ସଦାବେଳ ପାଇଁ ଶୁଦ୍ଧ ସାତ୍ୱିକ ରହିବାକୁ ଚେଷ୍ଟା କର, ତୁମେ ତାମସିକ ପ୍ରବୃତ୍ତିକୁ ପରିତ୍ୟାଗ କର। ତେଣୁକରି ସେ କହିଲେ, ହୋଇବ ତୁମେ ନିରାମିଷ ଭୋଜି, ଆଉ ଯାହା ଆମର ଏ କାର୍ତ୍ତିକ ମାସରେ ଆମମାନଙ୍କର ନିହାତି, ବିଶେଷ ଭାବରେ ଅନେକ ଓଡ଼ିଆ ନୁହେଁ, 75 ମାନେ 90% ଓଡ଼ିଆ ଅଛନ୍ତି ଯେଉଁମାନେ କି କାର୍ତ୍ତିକ ମାସରେ ଆମିଷ ଗ୍ରହଣ କରନ୍ତି ନାହିଁ। କେତେଜଣ ବିନା ଆମିଷରେ ବଞ୍ଚିପାରିବିନି, ମୁଁ ସେ କଥା କହିପାରିବିନି, କାରଣ ଆମିଷ ପାଇଁ ସେ ବଞ୍ଚିଛନ୍ତି, କିଛି ଲୋକ ଆମିଷ ତାଙ୍କୁ ବଞ୍ଚେଇଛି, ଉଭୟ ତାଙ୍କ ଦର୍ଶନ ଅଲଗା, କିନ୍ତୁ 90% ଲୋକ କାର୍ତ୍ତିକ ମାସରେ ଓଡ଼ିଆମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ତେଣୁ କାହିଁକି ନା, ଏଠି ଦେବତାମାନଙ୍କୁ ମଧ୍ୟ ମନା କରାଯାଇଛି, ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି, ଏସବୁ ଆମରିମାନଙ୍କ ପାଇଁ କୁହାଯାଇଛି। ମଦ ମତ୍ସର, ୟାକୁ, ଏଇଠାରୁ ମୁଁ ପଞ୍ଚମକାର କଥା କହୁଥିଲି, ୟାକୁ ସବୁ ମୋହ, ଆକୁ ତେଜ ମାନେ ତେଜ୍ୟ କରିବ, ତାପରେ କ'ଣ କରିବ ନା, ସକଳ ବିଘ୍ନ ଜୀବ କ୍ଷୟ, ଏତିକି ଯଦି ତୁମେ କରିବ ତାହେଲେ ତମର ସକଳ ବିଘ୍ନ କ୍ଷୟ ଯିବ ଏବଂ ମରିବ ସେ ଦନୁ ତନୟ, ସେ ଦନୁ ତନୟ ଅର୍ଥ ଦାନବ ତନୟ ଶଙ୍ଖାସୁର ମରିବ। ଦର୍ଶକ ବନ୍ଧୁ, ଏ ଘଟଣାଟି ଶଙ୍ଖାସୁର ଯଦି କେହି କୁହାଯାଏ, ତାହେଲେ ସେ ହେଉଛି ଆମମାନଙ୍କର ଶତ୍ରୁ। ଆମମାନଙ୍କର ଶତ୍ରୁ କିଏ ସେ ନା, ଆମମାନଙ୍କ ଭିତରେ ଥିବା ଯେଉଁ ପଞ୍ଚମକାର, ଆମମାନଙ୍କ ଭିତରେ ଥିବା ମଦ, ମୋହ, ମାତ୍ସର୍ଯ୍ୟ, ଏଇ ଯେଉଁ ଜିନିଷଟି ରହିଲା, ମୈଥୁନ, ମୁଦ୍ରା, ଏମାନେ ସବୁ ଗୋଟିଏ ଗୋଟିଏ ଶଙ୍ଖାସୁର। ଏ ଅସୁରକୁ ମାରିବା ପାଇଁ ଭଗବାନ ଆମକୁ ଚେତେଇ ଦେଲେ, କିଛି ନହେଲେ ଅତି କମ୍ରେ 11 ତୁମେ ଯାହା କରିଗଲ କରିଗଲ, ଏ କାର୍ତ୍ତିକ ମାସରେ ଏଗୁଡ଼ିକ ଦମନ କର, ଏଗୁଡ଼ିକ ଯଦି ତୁମେ ଦମନ କରିବ ତାହେଲେ ସେ ଦନୁ ତନୟାସୁର ନିଶ୍ଚୟ ମରିବ। ତେଣୁ ସେ ଶଙ୍ଖାସୁର ଆଉ ଏ ଶଙ୍ଖାସୁର ଭିତରେ ଏତିକି ଫରକ। କଥା କିଏ କହିଲେ, ପଦ୍ମପୁରାଣରୁ ମହାଦେବ ଦାସ କହିଲେ, ନିଜକୁ ଶୂଦ୍ରମଣି, ଦାସମଣି, ସେବକମଣି, ମହା ନାଁଟି କେତେ ସୁନ୍ଦର, ମହାଦେବ, ଯାହାର ନାଁ ଧରିଲେ ମୁକ୍ତି ମିଳିଯାଏ, ଦେବ ଦେବ ମହାଦେବ କୈଳାସପତି, ଯେଉଁ ନାଁ ପ୍ରାକାରାନ୍ତରେ କୁହାଗଲେ ଶଙ୍କର, ଯଦି ମହାଦେବ ବୋଲି ଆମେ ଡାକିବା, ବେଳ ପଡ଼ିଲେ ଶଙ୍କର ବି କୁଆଡ଼େ ଯାଉଥିବେ ପଳେଇ ଆସିବେ, ଆଜିକାଲି ତ ଚିଙ୍କି ମିକି ରିକି ସେ ଛାଡ଼ି ଦିଅନ୍ତି, କିନ୍ତୁ ମହାଦେବ କହିଲେ ଶଙ୍କର ବି ବୁଲୁଥିବେ, ସେ ଆସିବେ, ହଁ ବାବା ମୋ ଡାକିଲୁ କ'ଣ ବର ମାଗୁଛୁ ମାଗେ, କିନ୍ତୁ ଆପଣ ଡାକୁଥିବେ ନାରାୟଣ ଡାକିଲା ବେଳେ ପୁଅକୁ। ତେଣୁ ଏଠି ମହାଦେବ ଦାସ ଶ୍ରୀହରି କାର୍ତ୍ତିକ ବ୍ରତ କହିଲା ହରିତୋଷ, ଅର୍ଥ ହରିତୋଷ, ହରି
ସର୍ବଶ୍ରେଷ୍ଠ ସର୍ବନାମ ହେଉଛି ହରି। କାହିଁକି ନା ସେ ସମସ୍ତଙ୍କର ଦୁଃଖକୁ ହରଣ କରିନିଅନ୍ତି, ଯାବତୀୟ ଜଞ୍ଜାଳରୁ ଜୀବକୁ ମୁକ୍ତି ଦେଇଥାନ୍ତି, ଜୀବର ଯାବତୀୟ ଅଳି ଅର୍ଦ୍ଦଳିକି ସେ ହରିଥାନ୍ତି, ତେଣୁକରି ତାଙ୍କୁ କୁହାଯାଏ ହରି। ଏଇଠି ଆସିଗଲେ କ'ଣ, ଧନ ମର୍ଯ୍ୟାଦାବନ୍ତ ହେବ, ଖାଲି ସେତିକି ନୁହଁ, ବଢ଼ିଆ ଜିନିଷ ପାଠକରେ ଆମେ ଏଭଳିଆ ଜିନିଷ ଥାଉ ଥାଉ, ଏତେ ତପ ଜପ ପୁଣ୍ୟ କିଏ ସେ ଏତେ ମାନେ ଲକ୍ଷ ଜପ କରିବ, ଆମର ଅଛି କେତେ ଲକ୍ଷ ଜପ କଲେ ଏହା ପାଇବ, ମୁନି ଋଷିମାନେ ଯାଇଛ, ଆମର ତ ବଢ଼ିଆ କଥା ଏଇଠି ଲେଖିଦେଲେ, ଧନ୍ୟ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ, ଶ୍ରୀହରି ରୂପକୁ, ଆରେ ଗିଧ ଦେହ ତଜି ଧରି ହରି ରୂପା, ଯାହାକୁ ଗିଧ ପାଇଛି, ଯାହା ମାନେ ଗିଧ କେମିତି ପାଇଲା, ଗିଧ ପାଇଲା ରାବଣ ସୀତାଙ୍କୁ ନେଇଗଲା, ଚୋରେଇକି ନେଲା ତାଙ୍କୁ ମାନେ ଓଗାଳିଲା, ଓଗାଳିବା ପରେ ଜଟାୟୁରୁ ସେ କଟାୟୁ ହେଲା, ତାର ପକ୍ଷଚ୍ଛେଦ ନହେଲା, ପୁଣି ମରିଲାନି ବଞ୍ଚିବା ପାଇଁ ଅପେକ୍ଷା କଲା, କଷ୍ଟ ବଞ୍ଚିବା ଗୋଟେ କଷ୍ଟ ନା, ତେଣୁ ସେତକ କଷ୍ଟ ସହିଲା, ରାବଣ ପଚାରିଲା ଆହୁରି ଜଟାୟୁ ତୁ କ'ଣ ପାଇଲୁ, ତୁ ତ ଜଟାୟୁ କିଏ ଦେଲା, ତୋ ନା, ତୋ ନା ତ କଟାୟୁ, ତୋ ତ ଆୟୁ କଟିଗଲାଣି, ନା ଇଏ କଟାୟୁରୁ ମୁଁ କ'ଣ ପାଇଲି ଯେତେବେଳେ ଆସିବେ ପ୍ରଭୁ ଜାଣିବେ, ଏତେ ପରେ ସେ କ'ଣ ହେଲା ନା, ଗିଧ ଦେହ ତଜି ଧରି ହରି ରୂପା ଭୂଷଣ ପଟ ବହୁ ଅନୁପାର୍ଥ, ଯେତେବେଳେ ଭଗବାନଙ୍କ ରୂପ ସେ ଧାରଣ କଲା। ଅନ୍ୟପକ୍ଷରେ କାକ ଚତୁର୍ଭୁଜ ଏତେ ବୁଲି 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 କୁଆଡ଼େ କେତେ ଦୌଡ଼ି ଦୌଡ଼ି ତା ପଛରେ ଜମ ଗୋଡ଼େଇ, ସିଏ ଆସିକି କ'ଣ ହେଲା, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। କାକ କ'ଣ କମ୍ ପରିଶ୍ରମ କରୁଛି କି, କାକ ଅଳ୍ପ ପରିଶ୍ରମ କରିନି, ଜମ କୁଆଡ଼ୁ ଗୋଡ଼େଇ ଗୋଡ଼େଇ ସିଏ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଦୌଡ଼ିବା କ'ଣ ସହ, ଆମ ପାଇଁ ଏଇଠୁ ଗୋଟେ କିଲୋମିଟର ଦୌଡ଼ିଲା ବେଳକୁ ଆମର ସବୁ ଯାକ କୁଆଡ଼େ ମାନେ ଆମେ ପଡ଼ି ସେଇଠି ପଡ଼ିଯିବା, ଗୋଟେ ଯଦି ମୋଟା ଲୋକ ଗୋଟେ ଦୌଡ଼ିବ, ବାଘ କହିବ ଭାଇ ତୁ ଖାଇ ବୋଧେ ପେଟ ପୁରେଇ ଦେ, ମୁଁ ଦୌଡ଼ି ପାରିନି, ମୁଁ କ'ଣ କରିବି, କିନ୍ତୁ ଏମାନେ ଏତେ କଷ୍ଟ ସହିବା ଯାହା ସେମାନଙ୍କ କଷ୍ଟଠାରୁ ଅତି ସାଧାରଣ କଷ୍ଟ, ଏଇ ଦ୍ୱିତୀୟ ଅଧ୍ୟାୟଟିକି ପାଠ କରିବା କାର୍ତ୍ତିକ ମହାତ୍ମ୍ୟର ଏତେ ସୁନ୍ଦର କଥା ଏଠି ଲେଖିଦେଲେ ଯେ ଧନ୍ୟ ପୁଣି ଧନ ମର୍ଯ୍ୟାଦା ପାଇବ, ତାଙ୍କର ଧନ ଆଶା ନଥିଲା, ଏଠି ଧନ ମର୍ଯ୍ୟାଦା ବି ମିଳିବ, ଧନ କେଉଁ ଧନ, ସୁନ୍ଦର କଥା ଧନ, ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତନ ରହରି, ତାହେଲେ ଧନ ଅର୍ଜନ କେଉଁ ଧନ, ମୋର ପାଞ୍ଚ ବାଟି ସମ୍ପତ୍ତି, ପାଞ୍ଚ ମହଲା ବିଲ୍ଡିଂ ବା ପଚାଶ ଏକ ମାନେ ବିଭିନ୍ନ ଶହେ ଏକର ସମ୍ପତ୍ତି, ଏଗୁଡ଼ାକ ଧନ ନୁହେଁ, ଏହାକୁ ଧନ କୁହାଯାଏନି। ମୁଁ ଆଜି 5000 କୋଟିର ମାଲିକ ଧନୀ, ଦେଖି ଆଉ ଗୋଟେ 6000 କୋଟିର ମାଲିକ ଆସିଗଲେ ତୁମେ ତ ତାଗରେ କରିବ, ସିଏ ତ ବଡ଼ ଧନୀ, ତାହେଲେ ତୁମେ କ'ଣ ଧନୀ, ତା ଧନ ସିଏ ନୁହଁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ଧର୍ମ ରୂପକ ଧନ, ବାଲ୍ୟକାଳରୁ ଆମେ ଯଦି ଧର୍ମ ରୂପକ ଧନକୁ ସଞ୍ଚୟ କରିବା, ତାହେଲେ କାଲି ବି ଯଦି ମୃତ୍ୟୁ ହେଇଯାଏ ଦୁଃଖ ନାହିଁ। ତେଣୁକରି ଏଠି ସେ ସୁନ୍ଦର କଥା କହିଲେ, ଧନ୍ୟ ମର୍ଯ୍ୟାଦାବନ୍ତ ହେବ ମର୍ଯ୍ୟାଦା, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ଗୋଟିଏ ପୁରୁଷୋତ୍ତମ ସ୍ୱତନ୍ତ୍ର କଥା, ବଢ଼ିଆ କଥାଟିଏ, ଭଗବାନ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ, ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ, ତେଣୁ ଏଠି ରାମ ରାଜ୍ୟ ଭଳି ଧନ, ରାମ ରାଜ୍ୟର ଧନର ଅଭାବ ନାହିଁ, ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଶ୍ରେଷ୍ଠ ରାଜ୍ୟ ରାମ ରାଜ୍ୟ, କାରଣ ତାଙ୍କ ରାଜ୍ୟର ରାଜା ହେଉଛନ୍ତି ରାମ। ଯେମିତିକା ମାନେ ବିଭିନ୍ନ ପ୍ରକାର ତାର ଦର୍ଶନ ଅଲଗା, କିନ୍ତୁ ଏଠି କହୁଛନ୍ତି ଧନ୍ୟ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି ରୂପକୁ ପାଇବ, ଧନ ବି ପାଇବ ମର୍ଯ୍ୟାଦାବନ୍ତ ହୋଇପାରିବ, ବୁଳେ ଚୋରି ଧନ ପାଇବନି, ତାକୁ ମାନେ ବିନା ଟ୍ୟାକ୍ସ ଫ୍ରି ଧନ ଆଉ କ'ଣ, ଯେଉଁଥିରେ ଟ୍ୟାକ୍ସ ଲାଗିବନି ଆଉ କ'ଣ, କଞ୍ଚା ଓଡ଼ିଆରେ କହିଲେ ଆଉ ଯେତେ ଧନ ଅର୍ଜନ କରିଥିବ କିନ୍ତୁ ଟ୍ୟାକ୍ସ ନାହିଁ ବା ସରକାରୀ ଗଞ୍ଜଣା ନାହିଁ, ମୁକ୍ତି ସରକାରୀ ମାନେ ଇଏରୁ ମୁକ୍ତି, ତେଣୁ ଯେଉଁ ଦର୍ଶନକୁ ପୁଣି ଭଗବାନଙ୍କ ରୂପ ଆଠୁ ଭଳି କ'ଣ ଆଉ ଅଛି, ତେଣୁ ଏ ଅଧ୍ୟାୟକୁ ଯିଏ ପାଠ କରନ୍ତି ଏତିକି ଫଳ ପାଆନ୍ତି। ତେଣୁକରି ଆପଣମାନେ ଆମର ଏଇ ଅଧ୍ୟାୟକୁ ସବୁବେଳେ ଶ୍ରବଣ କରୁଥାନ୍ତୁ, ଆମେ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଅଧ୍ୟାୟ ନେଇ ଆସିବୁ। ଏଇଠି ତ ମହାଦେବ ଦାସ କହିଦେଲେ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ, କାର୍ତ୍ତିକ ମହାତ୍ମ୍ୟଟି ଏଠି ଆରମ୍ଭ ହୋଇଛି, ଯଦିଓ ଶ୍ରୀକୃଷ୍ଣ କହିଥିଲେ ପୃଥୁଙ୍କୁ ନାରଦ ଯାହା ପଚାରିଥିଲେ ପୁନଃ ସେହି କଥା ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଏ କଥା କହୁଛନ୍ତି ଯେ ଶଙ୍ଖାସୁର ଏଠି ବେଦ ହରଣ କରି ନେଇଯାଇଛି, ପ୍ରକୃତରେ ଯିଏ ଚୋରି କରେ ତାର ଅବସ୍ଥା କ'ଣ ହେବ ଆମେ ଦେଖିବା ଆଗାମୀ ଅଧ୍ୟାୟରେ, ନା କ'ଣ ମାନୁବାବୁ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା, ସେ ପର୍ଯ୍ୟନ୍ତ ଆମେ ଏଇଠି ବାଣୀକି ବିଶ୍ରାମ ଦେବା। ଦର୍ଶକ ବନ୍ଧୁ, ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଜୟ ଜଗନ୍ନାଥ।